କୁଆଡେ କଣ ବାହାରେ ବୁଲିକି ରଜ ହେଲାଣି। କୁଆଡେ लो मार्केट कौन मार्केट रे काम जे तमर मार्केट रे मु सब जिंस पत्र किଣା किणी କରିବାକୁ ଯାଉଛି ବା ଲଗେଇବା ଜିନିଷ କିଛି ନାହିଁ ତାପରେ କଣ ଟିକେ ଟିକେ ଆଣିବି ତମେ ଟିକେ ନେଇକି ଛାଡି ଦିଅ ଛକରେ ମତେ ତମକୁ ନେଇକି ବସିଛି ଛକରେ ଛାଡ଼ି ଦେବି ଛାଡି ଦିଅ ସେଠି ମୋ ସାଙ୍ଗ ଛିଡା ହେଇଥିବ ତମେ ଟିକେ ଛକରେ ଛାଡିଦେଲେ ଛକ ପର୍ଯ୍ୟନ୍ତ ମୁଁ ମୋର ତା ସାଙ୍ଗେ ଚାଲିକି ଯିବି ଆଉ ହଉ ଯାଅ ଯେଠୁ ଗୁପଚୁପ ଖାଇଦେଇକି ଆସିବ ପଇସା ଦଉନା ଆଉ ମଟର ପାଣି ଟିକେ ଆଉ କଣ କଣ ଯାହା ହେଲା ମଟର ପାଣି ଆମର ପୁରୀରେ ଭଲ ଏଠି ଭଲ ମଟର ପାଣି ମୁଁ କୋଉଠି ଏଠି ମଟର ପାଣି ଦେଖୁନି କାହିଁ କୋଉଠି ଅଛି ସେ ଗାନ୍ଧୀ ମାର୍କେଟରେ ଲାଇଟ୍ ଲାଇଟ୍ ଲାଗିଛି ବଡ ଲାଇଟ୍ ପାଖରେ ଅଛି ହଁ ମୁଁ ଜାଣିନି କାହିଁ କୋଉଠି अरे तमे आम पुरी मटर पानी भल मु घरे मटर पानी कर खाई दौन पैसा गुपचुप खाया हौ दब ठीक अच्छे जल्दी पिंध ଯିବା